हेलो एवरीवन, वेलकम टू आवर चैनल अर्चन। अपन चिन्ही पर्चन दी दी जनों को नारी नेत्री एंड मैडम मैडम को जी सर ड्राइवर बाबू गाड़ी पुछ जंती प्लानिंग ऑलरेडी मामा बापा प्लानिंग गोटे जगह जिबे तो सेमाने ऑलरेडी पिकनिक पे का प्लान ही जाइतला तो आम सरप्राइज टा भंडूर हो गला माने मु ऑलरेडी पहुंच जाइतली किन मामा रो सरप्राइज हे पेलेनी तो आमे कहलु जदी सेमाने बुलिया को पळे चंदे आ आज रबर टा अछि तो काहे कि ताको वेस्ट करिवा आ महाप्रभु जगन्नाथ को टू बेटर जगह ता नाही कोठी तो आमे बाहर पडलु सही आडे तो चलन तो आम सते बुलिया को जिबा आमे कोडे जिबा जगन्नाथ को धाम पुरी को जिबा टिके कोन मस्ती बस्ती करू जे अपन मन को सते टिके एन्जॉय करिवा आ चलन तो आसन तो बुलि जिबा एते दिन परे तमे बरा सिंगडा खाइकी तमे केमती लागुची जांको भलो त लागुची तापे सिंगडा रे प्राइस कम अछि 25 टका गोटे सिंगडा जी 40 टका हां 40 टका गोटे सिंगडा फेर पुरे किछ नथि बस आलू गुडा रो हम ओडिसा छड़ देले ना दुनिया रे कुटी भलो खाइबा ने लिटरली ब्रह्मपुर टा ओडिसा भीतर देउ छी मैडम ये सकल सकल रे हैंग करे ए जियोग्राफी पढ़ी नी अरे नाही मु ई सी लाजेई गले मु सेटा पई कोन देबो यार असला डोसा एंड मखते लोभो मु संभाल पन्ने मु बिडो डोसा मगे दे मोर भी आसु छी ए मो डोसा टा सेडी आसु मसला टा गोले मो दोसा टा भी रेडी गाउ छी मु एति की खाई की आउरी दोसा भी खाइबी एकटा फुलको बोली चलना ओके आज अपडे पई भाई दोसा टा मो पे आंच भाई कर जो हस ओ हो किली किली हस तुम सोनू कॉपी कर देला तंको हसर किली किली रो झिल्ली मिलिया कर देला इसी एटा तो पक्का पड़ियो घीटा को फूली बिकलिया रास्ता रो उल्लेख ना किए पचार ना पूरी आते बाट अरे 42 किलोमीटर भाव थी गोटे जानी किलोमीटर किलोमीटर पूरी लॉजिकलेस ना मैंने कथा छोट
ଗୋଟିଏ ଦାଢ଼ି ଟାଣିଦେବି ଡିସ୍କସନ୍ କରୁଛୁ ତୁ ଶାଗୁଣା ଆଡେ ପଳେଇ କଥାବାର୍ତ୍ତା କରିବୁ କେମିତି ହବ ଏଇଟା ସତ୍ୟ ଘରେ ଯାଇ ଶୁଙ୍ଗି ଦେଇଛି କହୁଛି ପୁରୀରେ ଦିଆହଉଛି ଆରେ ପୁରୀରେ ଦିଆହଉଛି ରାସ୍ତାରେ କାହିଁ ଦେବେ ଏଠି କାହା ଘର ଅଛି ମୁଁ କହିବା ଅନୁସାରେ ଏଇଟା ମଶା ଧୂଆଁ ଦିଆହଉଛି ଏଇଠି ଦେଖନ୍ତୁ ମଶା ଧୂଆଁ ଧୂଆଁ ଦେଖି କେମିତି ଲାଗିଲା ଫାଇନାଲି ଖୁସି ତ ଆପଣ ମାନେ ଖୁସି ତ ଏବେ ମନେ ପଡିଲା ଅଧା ବ୍ଲଗ ରେ ଦିଲ୍ଲୀ ପାଣ୍ଡା ମତେ ଖରା ହଉଛି ବୋଲି ମୁଁ ଏଇଟା ଆଣି ପକେଇଛି ରେ ପେଟଟା ମୋର ଗରମ ନ ହେଇଯାଉ ମଜା କଥା ହେଲା ଆମେ ଦି ଜଣ ଶୋଇ ପଡୁଥିଲୁ ଲାଇଟ ଏ ଯୋଉ କଣ କବାଟ ଆଉ ଯାଇ ନଥିଲା ତାପରେ ଆମେ ଡକେଇଲୁ ଶୁଣୁ ଆଇଲୁ ଟିକେ ଜଲ୍ଦି ଆଇଲୁ କଣ ହେଲା କବାଟଟା ଆଉ ତାପରେ ଆଉ ଯାଇକି ଗଲା ସେ ଆକ୍ଚୁଆଲି ଆଉ ଆଇଲାନି ନହେଲେ ତାକୁ କହିଥାନ୍ତା ଆମେ ଫ୍ୟାନ୍ଟା ଅଫ୍ କରିଦେଇଛା ଶୁଣୁ ଗ୍ଲାସ ଖୋଲିକି ଶୁଙ୍ଗି ପକା ମୁକୁନ୍ଦପୁର କ୍ରସ କଲୁ ବର୍ତ୍ତମାନ ମୁଁ ତ କହିବି ତୁ ଘରକୁ ଯାଉଛୁ କାହିଁକି ବଢିଆ ହବ ନା ସୋନୁ ଆରେ ମୁଁ ସେଇ କଥା କହିଲିନି ସୋନୁ ଯୋଉ କହିଲା କାଲି ମାନେ ଇଏ ଡ୍ରାଇଭିଂ କରିବେ ଇଏ ପଛପଟୁ ଇନଷ୍ଟ୍ରକ୍ସନ ଦବ ବେବି ଆଗରେ ହମ୍ପସ ଅଛି ଉପରେ ବସିଯିବ କଣ୍ଟ୍ରାକ୍ଟର ଯେମିତି ବାଡ଼ାଏନି ସେଥିରେ ବି ଡ୍ରାଇଭର କୁ କହିବ ଗିୟରଟା ସେକେଣ୍ଡ ନମ୍ବର ରେ ପଡିବାର ଥିଲା ତିନି ନମ୍ବର ରେ ଚଲଉଛ ଏଟା ଟିକେ ସ୍ଲୋ ରେ ଅଛି ହମ୍ପସ ମାନେ ଗୋଟେ କିଲୋମିଟର ଦୂରରେ ଥିବ ସିଏ ପଛପଟୁ ବସି କହିବ ମାନେ ସି ଯେମିତି ଦେଖିନି ମୁଁ ତାକୁ କାଲି କହିଲି ବୋଲି ଚଷମା ପିନ୍ଧିଛି ସିଏ ମାନେ ସତରେ ପୁରା ହେଲ୍ପର ଲାଇକ୍ ପୁରା କ୍ୱାଲିଟି ପୁରା ରେଜ୍ୟୁମରେ ଏଟା ମେନସନ କରିଦେଲେ ହବ ନା ମତେ ବୁଲିବାକୁ ଭଲ ଲାଗେ ମତେ ରାସ୍ତା ପୁରା ମନ ଅଛି କୋଉଠି ହମ୍ପସ କୋଉଠି ଗଢା ଏଗୁଡା ସବୁ ଅଛି ମାନେ ହେଲ୍ପର ହେଲେ ତ ଟୋଟାଲ ଏମିତି ବାଡ଼େଇବ ହମ୍ପସ ବଂଶର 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 କୋରଦାଇଲା କୋରଦାଇଲା ସୁନ୍ଦରପୁରରେ ଡ୍ରାଇଭ କରୁଛନ୍ତି ଆରେ ମୁଁ
କରି ଶିଖିଛି ଏମିତି ମତେ ଆଉ କରନି ୟାର ତମମାନେ ମୋର ଖାଲି ଡରେଇକି ରଖିବେ। ସୁମାଲିନ ପରଟା ଭଲ ଗାଡି ଚଲଉଛନ୍ତି ଆଉ ମୋ ଜୀବନଟା ସେଫ ଅଛି ବୋଲି ମୁଁ ପ୍ରମାଣ ପାଇଗଲି ତ ଆଉ ଟେନସନ ନାହିଁ। ଶିଖିଗଲେଣି ସେ ମୋ ଯୋଉ ଡ୍ରାଇଭିଂ ଟ୍ରେନିଂ ନଉଛି ସେ କହିଲେ କି ମ୍ୟାଡାମ ଆପଣ ବହୁତ ଇମ୍ପ୍ରୁଭ କରିଛନ୍ତି। ଆଚ୍ଛା ମ୍ୟାନୁଆଲରେ ବି ଭଲ ଚଲଉଛନ୍ତି। ମୁଁ ତ ଚଲେଇଥିଲି କିନ୍ତୁ ପୁରେଇଦେଲି କଣ ଦେଖ ମୁଁ କେତେଟା ଆଇଲିଣି ତୁ ସେଇ ବଣ ବୁଦାରେ ହିଁ ଅଛୁ ଆଗରେ ଯାଉଛନ୍ତି ସତ୍ୟ ଭାଇ ଏ ଯୋଉ ସ୍କୁଟି ଧରି ରାମ୍ପିକି ଯାଉଛନ୍ତି ସତ୍ୟ ଆଜି ଆମର ଏସ୍କର୍ଟ ହେଇକି ଯାଉଛନ୍ତି କାହିଁକି ନା ଏଠି ଏତେ ଭିଡ ଯେ ପୁରୀ କିନ୍ତୁ ଆମ ପୁରୀ ଟଙ୍କା ମାଡି ଆସିଲେ ଟୋଟାଲ ପିସିଆର ବ୍ୟାନ ସହିତ କଥାବାର୍ତ୍ତା କରି ଗୋଟେ ଅବିକା ଟୋଟାଲ ଆଇପିଏସ୍ ଅଫିସର ହେଇକି ଯାଉଛନ୍ତି ଆମ ଆଗରେ ସିଏ ଏଗୁଡା ଜାଣିନାହାନ୍ତି ଆମେ କଣ ଗପୁଛୁ ବ୍ଲଗ ଦେଖିଲା ପରେ ଜାଣିବେ ଆମେ କଣ ଗପୁଛୁ ଅବଡା ବବଡା ରେଡି ଅବିକା ଘରେ କଲେ ଖିଆ ହବ ଖାଲି ସେ କହିବେ ସେ ଫୋନ କରିବେ ନା ନାଇଁ ଆସୁଛନ୍ତି ନା ଖାଲି ବ୍ଲଗ ଦେଖିଲେ ଦିଲ୍ଲୀରୁ ଆଇଛ ଗୋଟେ କଥା ସେ କେମିତି କହିବେ ସେ ବ୍ଲଗ ଦେଖିଲା ପରେ କହିବେ ତମେ କୁନ୍ଦ୍ରା କୁନ୍ଦ୍ରେ ସବୁବେଳେ ଏଇଆ କଲେ କୁନ୍ଦ୍ରା କୁନ୍ଦ୍ରେ କଣ ହଉଛ ସଙ୍ଗାତ ଏଗୁଡା ଗୋଟେ କାମ ସଙ୍ଗାତ ଉଡି ଉଡି ଯାଉଛନ୍ତି ଚାଲ ଆମେ ତାକୁ ପଛପଟେ ଲଗେଇଦବା ଟାଇମ ହେଲାଣି 2:17 ବା ସତ୍ୟ ଭାଇ ଟିକେ ଆଇଲ ତମେ କଣ ଲୁଚି ଯାଉଛ ତମେ ବଢିଆ ଦେଖାଲ ତମେ ତମେ ସେ ପୋଲିସ ବାଲାକୁ କଣ କହିଲ ମୁଁ କହିଲି ଯିବାର ଅଛି ଗେଷ୍ଟ ଷ୍ଟେସନ ସେ କହିଲେ ଆରପଟେ ବୋଲି ମୁଁ କହିଲି ଆରପଟେ ଗାଡ଼ିଟା ଏଠି କଣ ରଖିକି ଯାଇ ହବ ଆମେ ତ ଶୁଣିନଥିଲୁ ନା ତମର ଏଇ ମଡ୍ୟୁଲେସନ ଟା ଥିଲା ଆମ ଲାଗିଲା କଣ କଥା କଣ ଛାଡିବ ଟୋଟାଲ ଦେଖିପାରୁଥିବେ କେମିତି ତିନି ଜଣ ଯାକ ଫ୍ଲାଟ ମୁଁ ସେୟା କହୁଛି ପାଟି ତୁମର କାହିଁ ଶୁଭୁନି ଆମେ ଅବଢା ନେଇକି ଆସିଲା ପରେ ଦୃଶ୍ୟ ଏମିତି ଶୋଇପଡ଼ିବ ତମେ ଟୋଟାଲ ଫ୍ଲାଟ ମନ୍ତ୍ରୀ ପୁରା ଫୋନ ଫୋନ ରହିଛି ଗୋଟେ ଗାଲ ତଳେ ହାତ ଦିଶୁଛି ଗୋଟେ ଗାଲ ଉପରେ ହାତ ଦିଶୁଛି କି ବାଡ଼େଇ ଦବ କି ତାକୁ ଆଉ ଗୋଟେ ତ୍ରିଭଙ୍ଗୀ ଠାଣିରେ ଶୋଇଛି ଟୋଟାଲ କେସ୍ ଗନ୍ କେସ୍ ଦୁଇ ତିନିଟା ଗୋ ସତ୍ୟ କଣ କହିବ ଏମାନଙ୍କ ବିଷୟରେ ଓହୋ ଆରେ ଭାଙ୍ଗିଗଲା ନିଦଟା ଆଉ ଜଣେ ଆରେ ଭାଙ୍ଗିଲାନି ଏ ଘୋଡ଼ି ହବା ପାଇଁ ଉଠିଲା ପିଓର ଖାଦ୍ୟଟା ଖିଆ ହବ ସେ ସ୍ୱାମୀ ସ୍ତ୍ରୀ ଏପଟେ ବସି ପଡନ୍ତୁ ମୁଁ ଏଠି ସାମ୍ନାରେ ବସି ପଡୁଛି ହେଲା ଖାଇ ପକାଅ। ସୋ ଗାଇଜ ଇଏ ହଉଛନ୍ତି ସତ୍ୟ ଭାଇ ଆଉ ଇଏ ହଉଛି ସତ୍ୟ ଭାଇଙ୍କ କ୍ରେଟା ସତ୍ୟ ଭାଇ ଆମକୁ ବୁଲେଇ ନେବେ
ଏଇଠି ଆସିଲେ ତମ ନିଦ ଛାଡିଛି ଭଲରେ ପଇସା ପଛରେ ମରନ୍ତି ଏଇଟା ଭୁଲ ସେମାନେ କଣ କହି ଚାହୁଁଛ ସବୁ ଅଛି କେହି ମରୁନାହାନ୍ତି ଦେଖେଇଲ ଟିକେ ଆଗ ମୋର ଚନ୍ଦ୍ର ବଦନୀ ତମେ ଖାତା ଭାଇ ଧରି କୁଆଡେ ଭଲ ପାଠ ପଢି ସେଇଠି ଗାଡିରେ ଅଛି ଭିତରେ ଆରେ ପର୍ସ ନବନି କି ପର୍ସ ନବ ନା ସୋନୁ ଆମେ ମାନେ ଏଇନା ସତ୍ୟ ଭାଇଙ୍କ ଘରୁ ବାହାରିଲୁ ବୁଲିବା ପାଇଁକି ତ କୁଆଡେ ବୁଲିବାକୁ ଯାଉଛୁ ଦେଖିବୁ କାହିଁକି ନା ମନ୍ଦିର ଏବେ ଭିଡ଼ ଅଛି ମନ୍ଦିର ଏବେ ତ ଯାଇପାରିବୁନି ସନ୍ଧ୍ୟାବେଳେ ପ୍ଲାନିଂ ଅଛି ମନ୍ଦିର ଯିବା ପାଇଁ ଏବେ ଟିକେ ପାଖ ଆଖ ଜାଗା ଯାହା ଅଛି ବୁଲାବୁଲି କରିବ ଆଉ ପାଖ ଆଖ ନୁହଁ ନା ସମୁଦ୍ର ବେଳାଭୂଇ ପୁରୀ ଆସିକି ତମେ ସମୁଦ୍ର ବେଳାଭୂଇ ଯିବନି ଆଉ ପାଖ ଆଖ ବୁଲିକି କଣ ଲାଭ ସୋ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଯେମିତି ସତ୍ୟ ଭାଇ ଡ୍ରାଇଭିଂ କରିବାରେ ବ୍ୟସ୍ତ ଆଉ ମୁଁ ବ୍ଲଗ୍ କରିବାରେ ବ୍ୟସ୍ତ ସିଏ ବ୍ଲଗ୍ ଅପଲୋଡ଼ କରିବାରେ ବ୍ୟସ୍ତ ଆଉ ମୋ ସ୍ୱାମୀ ଭିୟୁ ଏନ୍ଜୟ କରିବାରେ ବ୍ୟସ୍ତ ଆଉ ସୋମାଲିଙ୍କ ପରିଟା କଣ କରିବାରେ ବ୍ୟସ୍ତ ଦେଖନ୍ତୁ ଦୁନିଆରେ କିଛି କାମ ଥାଉ ନଥାଉ ଗୋଟେ ମୁଣି ଧରିଛି ଚୁଲା ମୁଣି ପଚାଶ ରକାର ଜିନିଷ ଆମେ ଯାଉଛୁ ବୁଲିବା ପାଇଁ ଆମର ଏମିତି ବକବାସ କୁହନ୍ତୁ ଗପ କୁହନ୍ତୁ ଏମିତି ଲାଗି ରହିଥିବ ଆମର ଏମିତି ସବୁବେଳେ ଲାଗି ରହିଥାଏ ତ ଯାଇକି ପହଞ୍ଚିକି ଦେଖୁଛୁ କୋଉ କୋଉ ଜାଗା ବୁଲିବାକୁ ଯାଉଛୁ କଣ ଫାଇନାଲି ଏତେ ସାରା ଭିଡ଼ ରାସ୍ତା ଏତେ ଜାମ୍ ଥିଲା ତାପରେ ଫାଇନାଲି ଆମେ ଆସିକି ଏଇଠି ପହଞ୍ଚିଲୁ ଆଣ୍ଡ ମୋ ପଛପଟେ ସମୁଦ୍ର ଯେଉଁଟାକି ମୋ ଫେଭରେଟ୍ ଏତେ ସାରା ପାହାଡ଼ ଏରିଆ ବୁଲିବାଲିକି ଆସିସାରିଲା ପରେ ଫାଇନାଲି ସମୁଦ୍ର ଆଣ୍ଡ ସମୁଦ୍ରର ମଜା ତ କିଛି ଟିକେ ଅଲଗା ପ୍ରକାର ଆଉ କାହିଁକିନା ସମୁଦ୍ରଟା ଏତେ ଭାଷ୍ଟ ଏତେ ବଡ଼ ଦେଖିଲେ ମାନେ ଲାଗେ ନିଜକୁ ବହୁତ ଛୋଟ ଭଳିଆ ତ ତାର କିଛି ଅଲଗା ହିଁ ମଜା ଥାଏ ତ ବସ୍ ଆସିକି ଆଉ କୋଣାର୍କର ଚନ୍ଦ୍ରଭାଗା ବିଚ୍ ତ ମୋର ଫେଭରେଟ୍ ଆମ ଦୁଇ ଜଣଙ୍କର ଆକ୍ଚୁଆଲି ତ ମାଡ଼ିଯିବା ଆଉ ଡେରି ନକରି ଟିକେ ସମୁଦ୍ରର ମଜା ନବା ଆଉ ସୋ ତମକୁ ସୁଦୂର ଦିଲ୍ଲୀରୁ ଆସି ଏଠି ପାଣି ଦେଖି କେମିତି ଲାଗୁଛି ଜାନୁ ତମେ ଜଳୁଛ ଜାନୁ ପଳେଇଲେ ତ ଆସ ତମକୁ ପଚାରିବାର ଥିଲା ସୁଦୂର ଦିଲ୍ଲୀରୁ ଆସି ଏଠି ପହଞ୍ଚି ତମକୁ କେମିତି ଲାଗୁଛି ଅବିୟସଲି ଭଲ ଲାଗୁଛି ମତେ ସମୁଦ୍ର ଭଲ ଲାଗେ ମୋ ସ୍ୱାମୀ ପୁରା ସର୍ଟସ ରେ ପଳେଇ ଆସୁଛନ୍ତି ଏଠି ବୁଲୁଛନ୍ତି ଆଇ ପାଇଲେନି
मामा को नहीं इतने शांत सुन मो मो जीवन में प्रथम थर भूल कथा कह मामा मामा शांत देख ल सोनू उठी गला बोले सी भी उठी गला पंजा को पुरा कामुड़ तार बिस्कुट खाइबु ना कोन खाइबु तो कोन चाहू छ कोन सुनो कोल्ड कॉफी पीबु सुनो ते क्या सुनो तो भी कोल्ड कॉफी पीबु अभी काई पूरी बीच रे कोड कोल्ड कॉफी तो पे आनी भी कोइलु तल्ले जे बिस्कुट मिलला मते टिके एडजस्ट कर दे के एडजस्ट कर दे राती को बग देबी बग अभी के भी बग बग तो मुए बेसी तो जबरदस्ती करन से मुए डबी तो छाड़ो बहुत एटीट्यूड सुनो सोनू एटा को जबरदस्ती खेय को पड़ा अंकल ए नै नै देखी कामुर दबो नै नै कामुर बड़ा बड़ा हां सोनू खाइबुनी केन चोबे दे काडी दे जिला सोनू मनर कथा फाइनली देखला अब तो मिलिवनी बर्गर मिलिवनी कि कोल्ड कॉफी मिलिवनी कि फ्रेंच फ्राइज भी नै फाइनली चले भाई तेरे काम हो ना सोनू आखी देखो ता आखी देखो दि जण आखी देखिलो जत्ता दे बिया छु भाई सोनो टिक्के अनिल तथापि धीरे धीरे खाऊ काले मिलिबो कि आ आ से खाऊ आ बिचरा तू आ लोभ पकानी आ कोई खाए को सो आमे माने बाहर लोबे का जगन्नाथ पाख को डेरी रे ही बाहर छु कहिने आज बहुत भीड़ थिला तो से आम डिसाइड कर डेरी में जीव तो बुलाबूली कर दे बीच हेरिका कोणार्क वोणार्क जा चल अरविंद थंडा लगुच गाड़ी चल ना थंडा ना चलो जय जगन्नाथ फाइनली महाप्रभु दर्शन अपेक्षा मान आग प्रथम पहुंचला जगन्नाथ पाखा सिंदूर ने किंतु बहुत बढ़िया लगे खुशी लगे एंड नुआ वर्षा एमती तो स्टार्ट है आशा करुचे ये वर्षा आम भल्द जाऊ महाभव प्रभु आशीर्वाद रू एंड आपण मान भी जाऊ तो दैट्स इट आज ब्लॉगटा के लगे कौन है प्लीज कमेंट करके जन सो दैट्स इट लव यू ऑल एंड कीप लविंग अस एंड सब्सक्राइब नाउ
बस यहाँ मैंने घर को रिटर्न जी बस यहाँ आज ब्लग आशा कर बहुत सारा भल पाइबे साइन आउट अर्जन फ्रॉम बड़दांड।